गोटे गाँव में रघु नामक कुंभारटीए निज स्त्री रमिया सहित रहुथला। से मानकर दुईज झी थी सुनेहरी रघुर प्रथम स्त्रीर झीला आउ माया रमियार झीला। से स्वामी स्त्री दुहे दिन राति कठिन परिश्रम करुले आते जाए बहुत कष्ट से गुजराण मेटुला। रमिया बहुत दुष्ट प्रकृतिर स्त्रीलोक थिला। प्रथमे प्रथमे रमिया रघु आउ सुनेहरीर बहुत जत्न नेउथला। किंतु निज झियो माया जन्म हेबा परे से आउ सुनेहरीर जत्न नेला नाही आउ निज झियो मायार जत्न नेबाकु लागिला। आउ एमिति बहुत थर घटिला जे सुनेहरी न खाई न पी सोई जाउथला। आउ ए विषयरे रघु जेतेबेले पचारुथला रमिया ताकु मिछ कथा कहुथला। हाँ हाँ से खाई पी की सोईची। आउ एमिति भाबे रमिया ता स्कूल जिबा मध्य बंद करिदेला। रघु मध्य रमिया पाखरे विवश होई पड़िथिला। से चाहिकी मध्य किछि करि पारु नथिला। एमिति भाबरे सुनेहरी 17 वर्षर होई जाइथिला। से घरर सबु काम एकुटिया ही करुथिला। आउ मा झियो प्रतिदिन उठिला परे घरर कोनोसी कामरे हात मध्य लगौ नथिले। आउ रघु जेतेबेले घरकु आसी पहुँचुला ताकु देखेइ हबापाई काम करिवार नाटक करुथिले। गोटिए दिन रघु निजर माटीर बासन सबु बजारकु बिक्री करिबाकु जाइथिला। बिक्री बटा सारी सेठारु किछि कदळी आंब आउ डाळिंब नै आसिला। तापरे रम्या कदळी आउ आंब मायाकु खाइबाकु देइदेला आउ डाळिंबकु सुनेहरीकु खाइबाकु देला। से भल भाव जाणीला जे सुनेहरी डालिंब चोपा छड़े पारना सेमती कमरू फुर्सत मिलना तेणु से डालिंब को भी माया को खाइबाकु देदेव। से दिन सुनेहरी बहुत दुखी थिला। से घर पछपटे बगीचा को चलीगला। से डालिंब मंजी छड़ेबारे लगी कांदी चली कि तो खाऊला आउ कि पड़ जाऊला। से गोटे गच मधर कि शब्द शुणाला। तुमे काहीकि कांदुच? कांदिबा छड़ा मु आउ कौन करि परिबी? सेतेबेले से गछटी कहिला, कांदिबा कोनोसी समस्यार समाधान नुहे। से डाळिंबर दानागुडीकु माटीरे पोती दियो आउ सेही डाळिंब गछ तुमर सहायता करिबो। तापरे सुनेहरी जल्दी जल्दी डाळिंब मंजीगुडीकु माटीरे पोती देला। तापरे घरकु चली आसिला आउ निज काम करिबारे लागिला। आउ किछि दिन परे सुनेहरी जेतेबेले से जागा को गला से देखिबाकु पाइला जे मंजी पोतिथिबा जागा रे गोटिए छोटो गछटिए कहळिछि। से बहुत खुशी होइगला आउ गछटिकु पानी देला। एबे से प्रतिदिन किछि समय पई हेले मध्ये बगीचा को जाउथला। आउ एमिति किछि दिन परे से डाळिंब गछटि बड़ होइगला। गोटिए दिन तांको गाँर जमीदारंको घरे सबु गाँ लोकंको पई भोजनर आयोजन होइथिला। आउ रमिया जेमिति सुनिला जे से भोजिकु बहुत बड़ बड़ धनी धनी लोक माने सबु आसिबे से मने मने चिंता कला जे से भोजिरे जदि कोनोसी धनी युवक माया पई मिल जांता तेबे से खुशीरे खुशीरे मायार विवाह ता सहित करै दियंता। इहा चिंता करी रमिया निज पई आउ माया पई भल भल कपड़ा किणिबा पई चली गला। आउ जेतेबेले सेठाकु जिबार समय आसीगला से रघु सामनारे सुनेहरीकु कहिला, एई चाल जल्दी प्रस्तुत हो जा। किंतु सेठाकु जिबा पाई सुनेहरी पाखरे भल पोशाक नथिला। सेथिपाई सुनेहरी सेठाकु जिबाकु मना करिदेला। तापरे रमिया गोटिए बस्तारे थिबा सोरिष आउ बाजरा दानाकु सुनेहरी हातकु बढ़ई देई कहिला, सुन जेतेबेले घरर सबु काम सरिजिब सेतेबेले ए दुई दानाकु अलगा करिदेबु। आउ से मा झियो दुहे जिबा परे परे सुनेहरी घरर सबु काम सारिला आउ बस्ताटी को नहीं छात ऊपर को चली गला। आउ दाना गुड़ी को बिछाई दे कांदीबा को लागिला। प्रथमतः ता मनरे एया दुख थिला जे ता मा ता लागी खंडिये पोशाक किणिबा लागी चिंता मध्य कला नहीं। तापरे मा झियो दुहे ताकु छाड़ी चली गले। तापरे भी से एते काम एकुटिया भला केमिति करि परिबो। सुनेहरी पुणी कांदीबा को लागिला। सेतेबेले से बाट दे आकाशरे पक्षी दल उड़ी जाउथिले। से माने सुनेहरी को कांदुथिबार देखि छात उपरे ओल्हेइ पड़िले। गोटिए चढ़े ता पाखकु आसिला आउ सुनेहरी को ता कांदिबार कारण पचारिला। सेतेबेले से कांदी कांदी सबु किछि कहिगला। इहा सुनी चढ़ेइटी कहिला, तुमे गोटिए काम कर, तुमे जाओ घरर सबु काम सारिदियो, आमे ए दानागुड़ी को अलगा करिदेउछु।
ଆଉ ତୁମର ଘର କାମ ଯେତେବେଳେ ସରିଯିବ ଦୁଇଟି ଅଲଗା ଅଲଗା ବସ୍ତାରେ ଏ ଦାନାଗୁଡ଼ିକୁ ଭରି ନେବ। ଆଉ ଏହାର ଆଗକୁ ଉପାୟ ତୁମକୁ ସେ ଡାଳିମ୍ବ ଗଛ କହିଦେବ। ଏତିକି ଶୁଣି ସୁନେହେରି ବହୁତ ଖୁସି ହୋଇଗଲା। ସେ ସାଙ୍ଗେ ସାଙ୍ଗେ ଘରର ସବୁ କାମ ସାରିଦେଲା। ଆଉ ଯେତେବେଳେ ଛାତ ଉପରକୁ ଗଲା ସେ ଦେଖିବାକୁ ପାଇଲା ଯେ ଦାନାଗୁଡ଼ିକ ଅଲଗା ଅଲଗା ହୋଇ ରହିଛି। ସୁନେହେରି ସାଙ୍ଗେ ସାଙ୍ଗେ ସେ ଦାନାଗୁଡ଼ିକୁ ଅଲଗା ଅଲଗା ବସ୍ତାରେ ଭରି ନେଲା। ତାପରେ ଜଲ୍ଦି ଜଲ୍ଦି ଡାଳିମ୍ବ ଗଛ ପାଖକୁ ଆସି ପହଞ୍ଚିଗଲା। ସେ ଗଛ ମଧ୍ୟରୁ ଶବ୍ଦ ଶୁଣାଗଲା, ମୋ ଗଛର ଗୋଟିଏ ଡାଳ ଧରି ଯାହା ମାଗିବାର ଅଛି ମାଗିନିଅ। ତାପରେ ସୁନେହେରି ଡାଳିମ୍ବ ଗଛର ଗୋଟିଏ ଡାଳ ଧରିଲା ଆଉ କହିଲା, ମତେ ବି ଭଲ ପୋଷାକ ଦରକାର, ଭଲ ଚପଲ ଦରକାର, ଆଉ ସେ ଭୋଜିକୁ ମଧ୍ୟ ଯିବାକୁ ଇଚ୍ଛା ଅଛି। ତୁମ ଲାଗି ସବୁକିଛି ବନ୍ଦୋବସ୍ତ ହୋଇଯିବ, ତୁମକୁ ଯାହା ଦରକାର ଆଖି ବନ୍ଦ କରି ଭାବ, ଆଉ ମନେ ମନେ ସେଗୁଡ଼ିକୁ ମାଗିନିଅ। ଯେତେବେଳେ ପୁଣି ଫେରିଆସିବ ସେତେବେଳେ ମଧ୍ୟ ଏହା ହିଁ କରିବ, କିନ୍ତୁ ଆଜି ପରଠାରୁ ଆଉ କାନ୍ଦିବ ନାହିଁ। ଆଉ ଦେଖୁ ଦେଖୁ ସୁନେହେରି ସୁନ୍ଦର କପଡ଼ା ଆଉ ଗହଣାରେ ସୁସଜ୍ଜିତ ହୋଇଗଲା। ସେତେବେଳେ ସେଠାରେ ଗୋଟିଏ ଚାକଚକ୍ୟ ସୁନ୍ଦର ଘୋଡ଼ାଗାଡ଼ିଟିଏ ଆସି ପହଞ୍ଚିଲା। ଆଉ ସୁନେହେରି ସେ ଘୋଡ଼ାଗାଡ଼ିରେ ବସିପଡ଼ିଲା। ଘୋଡ଼ାଗାଡ଼ିଟି ଫଟାଫଟ ଜମିଦାର ଘର ଆଗରେ ଯାଇ ପହଞ୍ଚିଗଲା। ସେଠାରେ ଜୋରଦାର ନାଚ ଆଉ ଗୀତ କାର୍ଯ୍ୟକ୍ରମ ହେଉଥିଲା। ସୁନେହେରି ଯେମିତି ସେ ଘୋଡ଼ାଗାଡ଼ିରୁ ଓହ୍ଲେଇଲା ସବୁ ଲୋକ ତା ଆଡ଼କୁ ଦେଖିବାକୁ ଲାଗିଲେ ଆଉ ପରସ୍ପର ମଧ୍ୟରେ ଫୁସ୍ଫୁସ୍ ହେବାକୁ ଲାଗିଲେ। କିଏ କହୁଥିଲା, ଏତେ ସୁନ୍ଦର ଝିଅ କେଉଁଠାରୁ ଆସିଛି, ଆଉ ସେ କିଏ? ସେ ଯେତେବେଳେ ଜମିଦାରଙ୍କ ବଙ୍ଗଳା ଭିତରକୁ ପ୍ରବେଶ କଲା ସେତେବେଳେ ମଧ୍ୟ ଲୋକମାନେ ତା ଆଭୂଷଣ ଆଉ ପୋଷାକକୁ ପ୍ରଶଂସାଭରା ନଜରରେ ଦେଖୁଥିଲେ। ସେ ଭୋଜନକୁ ଆସିଥିବା ପ୍ରତିଟି ଯୁବକ ତା ସହିତ ନୃତ୍ୟ କରିବାକୁ ଚାହୁଁଥିଲା, ଆଉ ତା ସହିତ ଦୁଇ ପଦ ମିଠା ମିଠା କଥା ହେବାକୁ ମଧ୍ୟ ଚାହୁଁଥିଲା। ସେଠାରେ ଉପସ୍ଥିତ ଥିବା ରମ୍ୟା ଆଉ ମାୟା ମଧ୍ୟ ସେ ଅପୂର୍ବ ସୁନ୍ଦରୀକୁ ନିହାରୁଥିଲେ, କିନ୍ତୁ ସେମାନେ ଜାଣିପାରିଲେ ନାହିଁ ଯେ ଏ ତାଙ୍କ ଝିଅ ସୁନେହେରି। କିଛି ସମୟ ପରେ ସୁନେହେରି ସେ ସମସ୍ତଙ୍କଠାରୁ ବିଦାୟ ନେଇ ସେଠାରୁ ଚାଲିଗଲା। ସେତେବେଳେ ଜଣେ ସୁନ୍ଦର ନୌଯବାନ ତା ପାଖକୁ ଆସି ପହଞ୍ଚିଲା ଆଉ ତା ହାତ ଧରି କହିଲା, ମୁଁ ରାଜଗଡ଼ର ଜାଗିରଦାରଙ୍କ ପୁଅ ବିକ୍ରମ ସିଂ, ତୁମେ କ'ଣ ମୋତେ ବିବାହ କରିବ? ସୁନେହେରି ଲାଜେଇ ଯାଇ ନିଜ ହାତ ଛଡ଼େଇବାକୁ ଚେଷ୍ଟା କଲା। ଏହା ମଧ୍ୟରେ ତା ହାତରେ ଥିବା କଙ୍କଣଟି ବିକ୍ରମ ସିଂ ହାତକୁ ଆସିଗଲା। ସୁନେହେରି ଜଲ୍ଦି ଜଲ୍ଦି ବାହାରକୁ ଆସିଗଲା। ସେ ସାଙ୍ଗେ ସାଙ୍ଗେ ଆଖି ବନ୍ଦ କଲା ଆଉ ଘରକୁ ଯିବାକୁ ଚିନ୍ତା କଲା। ତତ୍କ୍ଷଣାତ୍ ସେଠାରେ ସେହି ଘୋଡ଼ାଗାଡ଼ି ଉପସ୍ଥିତ ହୋଇଗଲା। ତାପରେ ସେ ଘୋଡ଼ାଗାଡ଼ିରେ ବସିପଡ଼ିଲା ଆଉ ଦେଖୁ ଦେଖୁ ଆଖି ପିଛୁଳାକେ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲା। ବିକ୍ରମ ନିଜ ହାତରେ ତା କଙ୍କଣଟିକୁ ଧରି ତାକୁ କେବଳ ଚାହିଁ ରହିଥିଲା। ତାପରେ ସୁନେହେରି ସିଧା ଯାଇ ବଗିଚାରେ ପହଞ୍ଚିଲା ଆଉ ଡାଳିମ୍ବ ଗଛର ଡାଳଟିକୁ ଧରି ଆଖି ବନ୍ଦ କରି ଭାବିଲା, ମୋତେ ଜଲ୍ଦି ଜଲ୍ଦି ପ୍ରଥମ ପରି ବନେଇ ଦିଅ। ତାପରେ ସୁନେହେରି ସାଙ୍ଗେ ସାଙ୍ଗେ ପ୍ରଥମ ପରି ପରିଣତ ହୋଇଗଲା ଆଉ ନିଜ ଘର ଭିତରକୁ ଚାଲିଗଲା। ଯେତେବେଳେ ସୁନେହେରି ଘର ଭିତରେ ଥିଲା ତା ମା ରମ୍ୟା ଆଉ ତା ଭଉଣୀ ମାୟା ମଧ୍ୟ ଆସି ପହଞ୍ଚିଲେ। ସେମାନେ ଘରେ ପହଞ୍ଚୁ ପହଞ୍ଚୁ ସେ ଝିଅ ବିଷୟରେ କଥାବାର୍ତ୍ତା ହେବା ଆରମ୍ଭ କରିଦେଲେ। ଆଲୋ, ସେ ଯେଉଁ ଝିଅଟି ଭୋଜିକୁ ଆସିଥିଲା ସେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ତାପରେ ମାୟା କହିଲା, ମା, ତା କପଡ଼ା ବି କେତେ ସୁନ୍ଦର ଥିଲା, ଆଉ ତା ଆଭୂଷଣ କେତେ ସୁନ୍ଦର ଥିଲା। ସେ କେଉଁଠାରୁ ଆସିଥିଲା ମା? କେହି ବି ଜାଣିନଥିଲେ ସେ କେଉଁଠାରୁ ଆସିଥିଲା, କିନ୍ତୁ ସେ ଗୋଟିଏ ଅପ୍ସରା ପରି ଲାଗୁଥିଲା ନା? ସେପଟେ ସୁନେହେରି ଚୁପଚାପ ସେମାନଙ୍କ କଥା ଶୁଣୁଥିଲା ଆଉ ନିଜ କାମ କରୁଥିଲା। ତାପରେ ତାର ମା ସୁନେହେରି ଆଡ଼କୁ ଘୃଣା ନଜରରେ ଦେଖି କହିଲା, ଆଲୋ, ମୁଁ ତତେ କହିଥିଲି ନା, ତୁ ସୋରିଷ ଆଉ ବାଜରାର ଦାନା ଅଲଗା କରିଦେଇଛୁ ତ? ସୁନେହେରି କହିଲା, ହଁ, ମୁଁ ସବୁ କାମ ସାରିଦେଇଛି। ତା ପରଦିନ ସକାଳୁ ରମ୍ୟା ଯେତେବେଳେ ପଡ଼ୋଶୀ ଘରକୁ ଗଲା ସେ ଶୁଣିବାକୁ ପାଇଲା ଯେ ରାଜଗଡ଼ର ଜାଗିରଦାରଙ୍କ ପୁଅ ବିକ୍ରମ ଗୋଟିଏ କଙ୍କଣ ନେଇ ପୁରା ଗାଁ ସାରା ବୁଲୁଅଛି ଆଉ ସବୁ ଝିଅଙ୍କ ହାତରେ ଭର୍ତ୍ତି କରି ଦେଖୁଛି, ଆଉ ଯେଉଁ ଝିଅ ହାତରେ ସେ କଙ୍କଣଟି ହୋଇଯିବ ସେ ତାକୁ ହିଁ ବିବାହ କରିବ। ଆଉ କିଛି ସମୟ ପରେ ସେମାନଙ୍କ ଦୁଆର ମୁହଁରେ ମଧ୍ୟ ଗୋଟିଏ ଘୋଡ଼ାଗାଡ଼ି ଆସି ପହଞ୍ଚିଲା ଆଉ ସେ ଘୋଡ଼ାରୁ ଜଣେ ଯୁବକ ଓହ୍ଲେଇଲେ। ସେ କବାଟ ଠକ୍ ଠକ୍ କରି କହିଲେ, ଆପଣଙ୍କ ଘରେ ଯେତେଜଣ ଝିଅ ଅଛନ୍ତି ସେମାନଙ୍କୁ ବାହାରକୁ ଟିକେ ପଠାନ୍ତୁ। ରମ୍ୟା ବହୁତ ଚାଲାକ୍ ଥିଲା, ତେଣୁ ସେ ସୁନେହେରିକୁ ଭିତର କୋଠରୀରେ ବନ୍ଦ କରିଦେଲା।
କାହିଁକିନା ତାକୁ ପ୍ରଥମରୁ ହିଁ ସନ୍ଦେହ ଥିଲା ଯେ ସେ ଏ କାମରେ ବାଧା ସାଜିପାରେ। ତାପରେ ମାୟା ଆଉ ରମ୍ୟା ଦୁଇଜଣ ବାହାରକୁ ବାହାରିଲେ। ସେମାନେ ଦେଖିବାକୁ ପାଇଲେ ଯେ ଜାଗିରଦାରଙ୍କ ପୁଅ ବିକ୍ରମ ସିଂ ଠିଆ ହୋଇଥିଲା, ଆଉ ତା ହାତରେ ଗୋଟିଏ କଙ୍କଣ ଥିଲା। ସେ କହିଲା, ନିଜର ହାତ ବଢ଼ାଅ। ତାପରେ ରମ୍ୟା ମାୟାର ହାତ ବଢ଼େଇଦେଲା। ସେ କଙ୍କଣ ମାୟା ହାତକୁ ହେଲା ନାହିଁ। ତାପରେ ସେ ପଚାରିଲା, ତୁମ ଘରେ ଆଉ କେହି ଝିଅ ଅଛି କି? ରମ୍ୟା ମଧ୍ୟ ନା କରି ମୁଣ୍ଡ ହଲେଇଲା। ସେତେବେଳେ କେଉଁଠାରୁ ଗୋଟିଏ ଚଢ଼େଇ ଚି ଚି କରି ଉଡ଼ି ଆସିଲା, ଆଉ ସେଠାରେ ବସି କହିଲା, ଆରେ ତୁମେ ଯାହାକୁ ଖୋଜୁଛ ସେ ଘର ଭିତରର ଗୋଟିଏ କୋଠରୀରେ ବନ୍ଦ ହୋଇପଡ଼ିଛି। ତାପରେ ବିକ୍ରମ ସିଂ ଆଉ କାଳ ବିଳମ୍ବ ନକରି ସିଧା ଘର ଭିତରକୁ ପଶିଗଲା, ଆଉ ସେ ରମ୍ୟାକୁ କହିଲା, କବାଟକୁ ଶୀଘ୍ର ଖୋଲୁ। କିନ୍ତୁ ରମ୍ୟା କବାଟ ଆଗରେ ଜଗି ଠିଆ ହୋଇପଡ଼ିଲା। ସେ କବାଟକୁ ଜମାରୁ ମଧ୍ୟ ଖୋଲିବାକୁ ଚାହୁଁନଥିଲା। ସେତେବେଳେ ସୁନେହେରୀର ବାପା ଆସି ପହଞ୍ଚିଗଲେ। ସେ ବିକ୍ରମ ସିଂଙ୍କୁ ପଚାରିଲେ, କ'ଣ ହେଲା? ବିକ୍ରମ ସିଂ ଯେତେବେଳେ କହିଲା ଯେ ଏ ସ୍ତ୍ରୀ ଲୋକ ଜଣକ କୋଠରୀ ଭିତରେ ଗୋଟିଏ ଝିଅକୁ ବନ୍ଦ କରି ରଖିଛି, ସେତେବେଳେ ରଘୁ ପୁରାପୁରି ରାଗିଗଲା, ଆଉ ରମ୍ୟାକୁ ଗୋଟିଏ ଜୋରଦାର ଧକ୍କା ଦେଲା, ତାପରେ କବାଟ ଖୋଲିଦେଲା। ତାପରେ ସୁନେହେରୀ ଯେତେବେଳେ ବନ୍ଦ କୋଠରୀରୁ ବାହାରିଲା, ସେ ନିଜର ଆଖି ବନ୍ଦ କରିଦେଲା। ତାପରେ ସେ ଏହି କାମନା କରିବାକୁ ଲାଗିଲା ଯେ, ହେ ଯାଦୁଈ ଡାଳିମ୍ବ ଗଛ, ମୋ ଜୀବନରେ ମଧ୍ୟ ଖୁସି ଭରିଦିଅ। ଆଉ ସୁନେହେରୀ ହାତରେ ଯେମିତି କଙ୍କଣଟି ପିନ୍ଧା ହୋଇଗଲା, ସେ ପୁଣି ସେହି ଅପୂର୍ବ ପୋଷାକ ଆଉ ଆଭୂଷଣରେ ଆଭୂଷିତ ହୋଇଗଲା, ଯେମିତିକି ପୂର୍ବଦିନ ହୋଇଥିବା ଭୋଜିରେ ସେ ପିନ୍ଧିକରି ଆସିଥିଲା। ତାକୁ ଏମିତି ରୂପରେ ଦେଖି ରମ୍ୟା ଆଉ ମାୟା ଆଖି ତରାଟି ଚାହିଁ ରହିଥିଲେ। ସେମାନେ କ'ଣ ଚିନ୍ତା କରିଥିଲେ, ଆଉ କ'ଣ ହୋଇଗଲା? ମୁଁ ତୁମମାନଙ୍କୁ କାଲି ମଧ୍ୟ ପଚାରିଥିଲି, ତୁମେ କ'ଣ ମୋତେ ବିବାହ କରିବ? ଏହା ଶୁଣି ସୁନେହେରୀର ବାପା ଗଦଗଦ ହୋଇଯାଇ କହିଲେ, ଆହା, ସିଏ କ'ଣ କହିବ? ମୁଁ ତ ତା ହାତ ଆପଣଙ୍କ ହାତରେ ଦେବାକୁ ପ୍ରସ୍ତୁତ ଅଛି। ତାପରେ ବିକ୍ରମ ସିଂ ତା ବାପାଙ୍କ ଠାରୁ ଆଜ୍ଞା ନେଲେ, ଆଉ ତା ପରଦିନ ସେମାନଙ୍କ ବିବାହ ବଡ଼ ଧୁମ୍ଧାମ୍ରେ ଆୟୋଜନ ହେଲା। ବିବାହ ପରେ ସୁନେହେରୀ ନିଜ ଘରକୁ ଆସିଲା, ଆଉ ସିଧା ଯାଇ ବଗିଚାରେ ପହଞ୍ଚିଲା। ସେଠାକୁ ଯାଇ ସେ ଡାଳିମ୍ବ ଗଛର ଡାଳ ଧରି କହିଲା, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଯଦି ଆଜି ନଥାନ୍ତ, ତାହେଲେ ମୁଁ ସବୁଦିନ ପାଇଁ ଏ ନର୍କରେ ମୋ ଜୀବନ ବିତେଇଥାନ୍ତି। ହେ ଯାଦୁଈ ଡାଳିମ୍ବ ଗଛ, ତୁମେ ଯେମିତି ମୋ ଜୀବନ ସାର୍ଥକ କରିଲ, ସେମିତି ଅନ୍ୟମାନଙ୍କ ଜୀବନକୁ ମଧ୍ୟ ସାର୍ଥକ କର, ଆଉ ସବୁବେଳେ ମୋ ବାପାଙ୍କର ଧ୍ୟାନ ରଖିଥିବ। ତାପରେ ଡାଳିମ୍ବ ଗଛର ଡାଳ ନଇଁ ପଡ଼ିଲା। ଏମିତି ପ୍ରତୀତ ହେଉଥିଲା ଯେମିତିକି ଡାଳିମ୍ବ ଗଛର ଡାଳ ତାକୁ ଆଶୀର୍ବାଦ ଦେବା ପାଇଁ ନଇଁ ଥିଲା। ଯାଦୁଇ ଟର୍ଚ୍ଚ। ଗୋଟିଏ ଗାଁରେ ରଙ୍ଗିଲା ନାମରେ ଅନାଥ ଯୁବକଟିଏ ରହୁଥିଲା। ସେ ଭାରି ମେଳାପି, ହସଖୁସିଆ, ପରୋପକାରୀ ତଥା ସଚ୍ଚୋଟ ଯୁବକ ଥିଲା, ଆଉ ସେଥିପାଇଁ ଲୋକମାନେ ତା ନାଁ ରଙ୍ଗିଲା ରଖିଦେଇଥିଲେ। ସେ ପୁରା ଗାଁକୁ ନିଜର ପରିବାର ବୋଲି ଭାବୁଥିଲା, ଆଉ ସେଥିପାଇଁ ଆବଶ୍ୟକ ସ୍ଥଳରେ ସେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହୁଥିଲା। ତାଙ୍କ ଗାଁର ଜଣେ ବୟସ୍କ ବ୍ୟକ୍ତି ଦୀନଦୟାଲ ବଜାରରୁ କିଛି ସାମଗ୍ରୀ ମୁଣ୍ଡରେ ମୁଣ୍ଡେଇ ଆଣୁଥିଲେ। ରଙ୍ଗିଲା ତାଙ୍କୁ ଯେମିତି ଦେଖିଛି, ସେ ତୁରନ୍ତ ଆଗକୁ ବଢ଼ିଲା। ସେ କହିଲା, ମଉସା, ଏତେଗୁଡ଼ିଏ ଜିନିଷ ମୁଣ୍ଡେଇ ଆପଣ ପୁରା ହାଲିଆ ହୋଇପଡ଼ିବେଣି। ଦିଅନ୍ତୁ, ମୋତେ ଦିଅନ୍ତୁ, ମୁଁ ଆପଣଙ୍କ ଘର ପାଖରେ ନେଇ ଥୋଇଦେଇ ଆସିବି। ସେତେବେଳେ ଦୀନଦୟାଲ କହିଲେ, ଭଗବାନ ତତେ ମଙ୍ଗଳ କରନ୍ତୁ ପୁଅ, ଏ ବୁଢ଼ା ବୟସରେ ବେଶୀ ଜିନିଷପତ୍ର ମୁଣ୍ଡେଇ ପାରୁନି। ରଙ୍ଗିଲା ମଉସାଙ୍କ ସାମଗ୍ରୀକୁ ନେଇ ତାଙ୍କ ଘର ପାଖରେ ପହଞ୍ଚେଇ ଦେଲା। ସେତେବେଳେ ଦୀନଦୟାଲ ମଉସା କହିଲେ, ପୁଅରେ ଘରକୁ ଆସେ, ବସ, ଟିକିଏ ପାଣି ତ ପିଇଦେ। ମଉସା, ଏଇ ଏବେ ଏବେ ତ ମୋ ଘରୁ ଖାଇ ପିଇକି ଆସିଛି, ମୁଁ ଯାଉଛି ମଉସା, ନମସ୍କାର। ତାପରେ ଦୀନଦୟାଲ ମଉସା କହିଲେ, ଭଗବାନ ତତେ ମଙ୍ଗଳ କରନ୍ତୁ ରେ ପୁଅ। ତାପରେ ରଙ୍ଗିଲା ଆଗକୁ ବଢ଼ିଲା। ସେତେବେଳେ ସେ ପଡ଼ୋଶୀ ଘର ମାଉସୀଙ୍କୁ କୂଅରୁ ବହୁତ କଷ୍ଟରେ ପାଣି କାଢ଼ୁଥିବାର ଦେଖିଲା। ମାଉସୀ ଜଣକ କହିଲେ, ପୁଅରେ ମୋତେ ଛାଡ଼ିଦେ, ମୁଁ କୂଅ ଭିତରୁ ପାଣି ବାହାର କରିଦେବି। ଏହା ଶୁଣି ରଙ୍ଗିଲା କହିଲା, ମାଉସୀ, ଏ ହଟାକଟା ରଙ୍ଗିଲା ତାହେଲେ କ'ଣ ପାଇଁ ଅଛି? ମୁଁ ଏବେ ତୁମ ଲାଗି ପାଣି ବାହାର କରିଦେଉଛି। ପୁଅରେ, ତୁ ତ ସମସ୍ତଙ୍କ ଲାଗି ଦୌଡ଼ି ଦୌଡ଼ି କାମ କରୁଛୁ, କେବେ ନିଜ ଲାଗି କିଛି ଚିନ୍ତା କରିଛୁ? ମାଉସୀ, ମୁଁ ନିଜ ଲାଗି କ'ଣ ଚିନ୍ତା କରିବି ଯେ, ଆପଣ ସମସ୍ତେ ତ ମୋ ପରିବାର, ଏମିତି ହସଖୁସିରେ ମୋ ଜୀବନ ବିତିଯିବ। ତୁ କହିଲୁ ଆମ ଲାଗି ବହୁଟିଏ କେବେ ଆଣୁଛୁ,
ତୁ ଶୀଘ୍ର ବାହା ହେଇଯା ଆଉ ଗୃହସ୍ଥୀ ଜୀବନ କର। ରଙ୍ଗିଲା ଟିକେ ଲାଜେଇଗଲା ଆଉ ଆଗକୁ ବଢ଼ି ଚାଲିଲା। ଆଗରେ ଭୌରୀ ମଉସା ରଙ୍ଗିଲାକୁ ଦେଖୁ ଦେଖୁ ତା ହାତକୁ ଗୋଟିଏ ତେଲ ଡବା ବଢ଼େଇ ଦେଲେ ଆଉ କହିଲେ, ଆରେ ରଙ୍ଗିଲା, ସେ ଆଡ଼େ ତ ତୁ ଯାଉଛୁ, ମୋ ପାଇଁ ସେ କୋଠେଦାର ଘରୁ 5 ଲିଟର କିରୋସିନ ନେଇ ଆସିବୁ। ଆଜି ଯଦି ଠିକ୍ ସମୟରେ ତେଲ ନ ମିଳିଲା ତାହେଲେ ମୋ ଘର ପୁରା ଅନ୍ଧାର ହୋଇପଡ଼ିବ। ସେତେବେଳେ ରଙ୍ଗିଲା କହିଲା, ଆରେ ମଉସା, ଆପଣ କାହିଁକି ଚିନ୍ତା କରୁଛନ୍ତି, ଅପେକ୍ଷା କରନ୍ତୁ, କିଛି ସମୟ ପରେ ଆପଣଙ୍କ ପାଖରେ ତେଲ ହାଜିର ହୋଇଯିବ। ହଁ, ଆଉ ଯଦି କିଛି ଦରକାର ତାହେଲେ କହିଦିଅନ୍ତୁ, ଯାଉଛି ମଉସା। ସେତେବେଳେ ଭୋରି ମଉସା କହିଲେ, ନାଇଁ ନାଇଁ, ଖାଲି କିରୋସିନି ଟିକିଏ ଦରକାର। ରାସ୍ତାରେ ରଙ୍ଗିଲା ସହ ଜଣେ ଯୁବକ ମନୁ ଭେଟ ହେଲା। ମନୁ କହିଲା, ଆରେ ରଙ୍ଗିଲା, ତୁ ସାରା ଗାଁର କାମ କରୁଛୁ, ଏହା ପ୍ରତିବଦଳରେ ତତେ କ'ଣ ମିଳୁଛି କି ରେ? ରଙ୍ଗିଲା କହିଲା, ମୋତେ ଖୁସି ଆଉ ଆତ୍ମସନ୍ତୁଷ୍ଟି ମିଳୁଛି। ଏତିକି କହି ରଙ୍ଗିଲା ହସି ହସି ଆଗକୁ ବଢ଼ି ଚାଲିଲା। ଆଜି ଦୀପାବଳି ଦିନ ଲୋକମାନେ ତାଙ୍କ ଘରେ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେତେବେଳେ ରଙ୍ଗିଲା ନିଜ ଘର ଦୁଆର ପାଖରେ ଚିନ୍ତିତ ହୋଇ ବସିଥିଲା। ସାରା ଦେଶରେ ଦୀପାବଳି ପାଳନ ହେଉଥିଲା, କିନ୍ତୁ ଆଜି ତା ପକେଟ୍ ଖାଲି ଥିଲା। ସେ ସଙ୍କୋଚବଶତଃ ଏ କଥା କାହାରିକୁ କହିଲା ନାହିଁ। ସମସ୍ତଙ୍କ ଦୁଃଖ କଷ୍ଟରେ କାମରେ ଆସୁଥିବା ରଙ୍ଗିଲା ଆଜି ନିଜ ଦୁଃଖ ଆଉ କଷ୍ଟରେ ଯେମିତି ବେରଙ୍ଗ ହୋଇଯାଇଥିଲା, ଠିକ୍ ସେତିକି ବେଳେ ମନୁ ତା ପାଖରେ ଆସି ପହଞ୍ଚିଲା ଆଉ କହିଲା, ଆରେ ରଙ୍ଗିଲା, ତୋର କ'ଣ ହୋଇଛି କି ରେ? ଆଜି ତୋର ଚେହେରା କାହିଁକି ଏମିତି ଫିକା ଫିକା ଲାଗୁଛି? ତୁ ଦୀପାବଳିର ପ୍ରସ୍ତୁତି କେମିତି କରୁଛୁ କି ରେ? ଏହା ଶୁଣି ରଙ୍ଗିଲା କହିଲା, ଆରେ ଏକୁଟିଆ ଲୋକ ପାଇଁ କି ପ୍ରସ୍ତୁତି, ଦୀପ ଟିକିଏ ଜଳେଇ ଦେଇ ଦୀପାବଳି ପାଳନ କରିଦେବି। ସେମିତିରେ ତୁମର ତ ଆଜି ଭାରି ମଜା, ମଉସା ଆଜି ବହୁତ ସାରା ମିଠା ଆଉ ବାଣ ଆଣିଛନ୍ତି, ମସ୍ତ ମଜାରେ ତୁମେମାନେ ମିଠା ଖାଅ ଆଉ ବାଣ ଫୁଟେଇ ଦୀପାବଳି ମନାଅ। ସେତେବେଳେ ମନୁ କହିଲା, ହଁ ହଁ ଭାଇ, ମୁଁ ଯାଉଛି, ଆଉ କେତେବେଳେ ଭେଟ ହବା। ତାପରେ ରଙ୍ଗିଲା ମନ ଦୁଃଖରେ ଉଠି ଠିଆ ହେଲା ଆଉ ଜଙ୍ଗଲ ଆଡ଼କୁ ଚାଲିଗଲା। ତାକୁ ବିଗତ ଦିନର କଥା ସବୁ ମନେ ପଡ଼ିଯାଉଥିଲା, ସେଦିନର ବାଣ ଆଉ ମିଠା କଥା ତାର ମନେ ପଡ଼ିଯାଉଥିଲା। ତାର ମନ ମରିଗଲା, ସେ ମୁହଁକୁ ତଳକୁ କରି ବଡ଼ ବରଗଛ ମୂଳରେ ବସି ପଡ଼ିଲା। ସେ ବରଗଛ ଡାଳରେ ବସିଥିବା ଗୋଟିଏ ଭୂତ ତାକୁ ଦେଖୁଥିଲା। ସେ ଭୂତଟି ଗୋଟିଏ ସାଧୁ ରୂପ ଧାରଣ କରି ରଙ୍ଗିଲା ସାମ୍ନାରେ ଆସି ଠିଆ ହୋଇଗଲା ଆଉ କହିଲା, ତୁମର କ'ଣ ହୋଇଛି ପୁଅ, ବହୁତ ଦୁଃଖିତ ଜଣାପଡ଼ୁଛ। ରଙ୍ଗିଲା କହିଲା, ମହାରାଜ, ଆଜି ଦୀପାବଳି, ସମସ୍ତଙ୍କ ଘରେ ଦୀପ ଆଲୁଅରେ ଝଲସୁଥିବ, ଆଉ ମୋର ଜୀବନ ଅନ୍ଧକାରରେ ଭରି ରହିଛି। ମୋ ପାଖରେ ତ ଦୀପଟିଏ କିଣିବା ପାଇଁ ମଧ୍ୟ ପଇସା ନାହିଁ, ମୁଁ ଦୀପାବଳିର ଆଲୁଅକୁ ଭଲା କେମିତି ଦେଖିପାରିବି? ମୋ ପକେଟ୍ ଏବେ ପୁରାପୁରି ଖାଲି। ସେତେବେଳେ ସେ ଭୂତଟି କହିଲା, ପୁଅ, ତୁମେ ଚିନ୍ତା କର ନାହିଁ, ତୁମେ ସମସ୍ତଙ୍କୁ ସାହାଯ୍ୟ କରୁଛ, ସମସ୍ତଙ୍କର ଭଲ ଚିନ୍ତା କରୁଛ, ତେଣୁ ତୁମ ଜୀବନରେ ଅନ୍ଧକାର ହୋଇପାରିବ ନାହିଁ। ମୁଁ ତୁମକୁ ଗୋଟିଏ ଉପହାର ଦେଉଛି, ଆଉ ସେ ଉପହାର ମାଧ୍ୟମରେ ତୁମ ଜୀବନରେ ଉଜ୍ଜଳତା ଆସିଯିବ। ଏତିକି କହି ସେ ଭୂତଟି ନିଜ ଥଳି ଭିତରୁ ଗୋଟିଏ ଟର୍ଚ୍ଚ ବାହାର କଲା ଆଉ ତାହା ରଙ୍ଗିଲା ହାତକୁ ବଢ଼େଇ ଦେଲା। ଏହା ଦେଖି ରଙ୍ଗିଲା କହିଲା, ମହାରାଜ, ଏ ଟର୍ଚ୍ଚ? ସେତେବେଳେ ଭୂତଟି କହିଲା, ପୁଅ, ଏ କୌଣସି ମାମୁଲି ଟର୍ଚ୍ଚ ନୁହେଁ, ଏହାର ଚମତ୍କାରିତା ଦେଖିଲେ ତୁ ଆଶ୍ଚର୍ଯ୍ୟ ହୋଇଯିବୁ। ଏ ଟର୍ଚ୍ଚ ମାଧ୍ୟମରେ ତୁ ଯାହା ବି ମାଗିବୁ ତତେ ତତ୍କାଳ ମିଳିବ। ଏ ଟର୍ଚ୍ଚଟି ତୋ ଜୀବନରେ ସବୁବେଳେ ଉଜ୍ଜଳତା ଭରିଦେବ। ଏହାର ଚମତ୍କାରିତାର ଗୋଟିଏ ନମୁନା ଏବେ ତତେ ମୁଁ ଦେଖାଉଛି। ଏ କୁହକ ଟର୍ଚ୍ଚ, ଏବେ ମୋ ସାମ୍ନାରେ କିଛି ଟଙ୍କା ଆଉ କିଛି ଧନ ସମ୍ପତ୍ତି ଆବିର୍ଭାବ କର। ଢେର ସାରା ମିଠା ଆଉ ବାଣ ଦେଇ ଏ ଯୁବକଙ୍କୁ ଦୀପାବଳିର ଉପହାର ଦେ। ଆଉ ଆଖିର ପଲକ ପଡ଼ିବା ମାତ୍ରେ ସେମାନଙ୍କ ସାମ୍ନାରେ ଟଙ୍କା ଭର୍ତ୍ତି ସିନ୍ଧୁକ ପ୍ରକଟ ହୋଇଗଲା। ତା ଆରପଟରେ ମିଠାର ବହୁତ ସାରା ଡବା ଆଉ ବାଣଗୁଡ଼ିକ ମଧ୍ୟ ପ୍ରକଟ ହୋଇଗଲା। ପୁଅ, ଏ ସବୁ ଜିନିଷ ତୁମେ ନେଇଯାଅ ଆଉ ନିଜ ଦୀପାବଳି ପାଳନକୁ ସବୁଦିନ ପାଇଁ ଚିରସ୍ମରଣୀୟ କରିଦିଅ। ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଭଗବାନ ତାକୁ ସାହାଯ୍ୟ କରନ୍ତି। ମହାରାଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ରଙ୍ଗିଲା ସେ ଟର୍ଚ୍ଚ ଆଉ ସବୁ ସାମଗ୍ରୀ ନେଇ ଘରେ ପହଞ୍ଚିଗଲା। ତା ପାଖରେ ଢେର ସାରା ମିଠା ଆଉ ବାଣ ପ୍ରସ୍ତୁତ ହୋଇ ରହିଥିଲା। ଏବେ ତାର ଦୀପାବଳି ପାଳନ ସତରେ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିଥିଲା। ଆଉ ମନୁ ଯେତେବେଳେ ଏସବୁ ଦେଖିଲା ସେ ବହୁତ ଈର୍ଷା କଲା।
ଆରେ ରଙ୍ଗିଲା, ଆଜି ସକାଳୁ ସକାଳୁ ତ ତୋ ମୁହଁ ଫିକା ପଡ଼ି ରହିଥିଲା, ଆଉ ଏବେ ତ ତୁ ପୁରା ବାଦଶା ଜଣାପଡ଼ୁଛୁ। ହଠାତ୍ ତୁ କୌଣସି ଭଣ୍ଡାର ପାଇଗଲୁ କି? ଏସବୁ ସେ ନୀଳ ଛତାବାଲା ଆଉ ମା ଲକ୍ଷ୍ମୀଙ୍କ କୃପାରୁ ହୋଇଛି। ଆଉ ହଁ ହଁ, ତୁମେ ଆଉ ଲାଜ କର ନାହିଁ, ଆସ ମିଠା ଦିଟା ଖାଇଯାଅ। ସେତେବେଳେ ମନୁ ଆସି ମିଠା ଖାଇଲା ଆଉ ମନେ ମନେ ଭାବୁଥିଲା, ଏଇସବୁ ଚମତ୍କାର ହେଲା କେମିତି। ଏବେ ସେ ଜାଦୁଇ ଟର୍ଚ୍ଚ ମାଧ୍ୟମରେ ରଙ୍ଗିଲାର ଜୀବନଶୈଳୀ ବଦଳି ଯାଇଥିଲା। ତା ଘର ମଧ୍ୟ ବହୁତ ବଡ଼ ହୋଇଯାଇଥିଲା। ସେ ଘର ଭିତରେ ନୂଆ ଦାମୀ ଦାମୀ ସାମଗ୍ରୀ ମଧ୍ୟ ଭରି ରହିଥିଲା। ତାପରେ ପରେ ଗୋଟିଏ ସୁନ୍ଦର ଧର୍ମପତ୍ନୀ ମିଳିଯିବା ଫଳରେ ରଙ୍ଗିଲାର ଜୀବନ ପୁରି ଉଠିଲା। ଏବେ ମନୁ ତା ଖୁସି ଦେଖିପାରୁନଥିଲା। ସେ ସବୁକିଛି ଜାଣିସାରିଥିଲା ଯେ ଏସବୁ ଚମତ୍କାର ସେ ଜାଦୁଇ ଟର୍ଚ୍ଚ ଦ୍ୱାରା ହେଉଛି। ତେଣୁ ସେ ଟର୍ଚ୍ଚଟିକୁ ଚୋରେଇବାକୁ ସେ ଯୋଜନା ପ୍ରସ୍ତୁତ କଲା। ଗୋଟିଏ ରାତିରେ ସେ ପାଦ ଚାପି ଚାପି ରଙ୍ଗିଲା ଘର ଭିତରେ ପଶିଲା। ତାପରେ ସେ ଟର୍ଚ୍ଚ ପାଖରେ ପହଞ୍ଚିଗଲା। ସେ ଯେମିତି ଟର୍ଚ୍ଚଟିକୁ ଛୁଇଁଛି, ସାରା ଘର ଆଲୋକିତ ହୋଇଉଠିଲା। ଟର୍ଚ୍ଚଟି ଜଳି ଉଠି ଆପଣା ଛାଇଁ ଘର ସାରା ଘୁରି ବୁଲିଲା। ଆଉ ଟର୍ଚ୍ଚରୁ ବାହାରୁଥିବା ଏତେ ମାତ୍ରାରେ ପ୍ରକାଶ ଦେଖି ମନୁ ଡରିଗଲା। ଆଉ ସେ ଯେମିତି ଦୌଡ଼ି ପଳାଇବା ପାଇଁ ପଛକୁ ବୁଲିଛି, ତା ପାଦ କାହା ଦ୍ୱାରା ଛନ୍ଦି ହୋଇଗଲା। ଆଉ ସେ ଜୋରରେ ତଳେ ପଡ଼ିଗଲା। ଏତେ ଜୋରଦାର ଶବ୍ଦ ଶୁଣି ରଙ୍ଗିଲା ଆଉ ତା ସ୍ତ୍ରୀ ନିଦରୁ ଉଠିଲେ। ତାକୁ ଦେଖି ରଙ୍ଗିଲା କହିଲା, ଆରେ ମନୁ ଭାଇ, ଏତେ ରାତିରେ ତୁମେ ମୋ ଘରେ କ'ଣ କରୁଛ? ସେତେବେଳେ ମନୁ ହଡ଼ବଡ଼େଇ କହିଲା, ମୋତେ କ୍ଷମା କରିଦେରେ ରଙ୍ଗିଲା। ଏହା ଶୁଣି ରଙ୍ଗିଲା କହିଲା, ମନୁ ଭାଇ, ଗୋଟିଏ କଥା ମନେ ରଖିଥିବ, ତୁମେ ବହୁତ କିଛି ଚୋରେଇ ପାରିବ, କିନ୍ତୁ କାହାର ଭାଗ୍ୟ ଚୋରେଇ ପାରିବ ନାହିଁ। ସେତେବେଳେ ମନୁ ଲଜ୍ଜିତ ହୋଇ କହିଲା, ଲୋଭର ବଶବର୍ତ୍ତୀ ହୋଇ ମୁଁ ଏ ନିଚ କାମ କରିବା ପାଇଁ ଆଗେଇଥିଲି, ଆଉ ଅସଫଳ ହେଲି ମଧ୍ୟ। ହୋଇପାରିବ ଯଦି ତୁମେ ମୋତେ କ୍ଷମା କରିଦିଅ। ତାପରେ ମନୁ ସେଠାରୁ ମୁଣ୍ଡ ନୁଆଁ ଚାଲିଗଲା। ତାପରେ ରଙ୍ଗିଲା ନିଜ ଟର୍ଚ୍ଚଟିକୁ ଉଠେଇଲା, ତାକୁ ଗୋଟିଏ ଚୁମା ଦେଲା ଆଉ ଘରର କବାଟ ବନ୍ଦ କରିଦେଲା। ତେଣୁ ପିଲାମାନେ, ଆମେ ଏ କାହାଣୀରୁ ଏହା ଶିଖିଲେ ଯେ ପରୋପକାରୀ ମଣିଷ ସବୁବେଳେ ସୁଖୀ ରହିଥାଏ, ଆଉ ପରଧନ ଉପରେ ଲୋଭ କରିବା ମହାପାପ ଅଟେ।